हेलो माय डियर स्टूडेंट्स, वेलकम टू एसकेबी एजुकेशन ओडिया। जय जगन्नाथ पिला माने समस्तंकु पुणी थरे स्वागत करूची एसकेबी एजुकेशन ओडिया यूट्यूब चैनल को। पिला माने चैनल टी फर्स्ट टाइम पई विजिट करूथिले निश्चित भाबे हृदय रु भल पाइबा स्वरूप गोटे गोटे सब्सक्राइब करके नोटिफिकेशन को ऑन कर दियंतु एवं वीडियो टी भल लागिले हृदय रु लाइक करिवे शेयर करबा को जमा भी भूलिबे नाही। आपणकर प्रिय चैनल एसकेबी एजुकेशन यूट्यूब चैनल ओडिया रो तो आज रोचे गोटे बहुत ही बढ़िया खबर लेटेस्ट न्यूज गोटे छात्रवृत्ति संबंधित गोटे खबर निश्चित भाव देखु इनफर्मेटिव लगे सेयार करूँ भल लगे निश्चित भाव सब्सक्राइब करी नोटिफिकेशन को ऑन करूँ कौन आपण मानी सब बेले मुचेष्टित केमी पाने अधिक रु अधिक बेनिफिट पाई समस्त पाने आपणकर क्लास वन आरंभ करके विश्वविद्यालय स्तर पर्यंत समस्त पाई बेस करी मु बहुत गुड़ा आपणकर स्कॉलरशिप हो कि आपणकर जो कॉम्पिटिटिव एग्जाम हो कि विभिन्न प्रकार जो कॉम्पिटिशन होना आने को चेष्टा करश्चित भाव आप भल पाइबा स्वरूप गोटे गोटे लाइक करूँ सेयार करूँ एवं सब्सक्राइब करके नोटिफिकेशन को ऑन कले आप फर्दर पुणी जिते बड़े नुआ आसपे आपड़ जापर आपण पर सदस्य जे के भी जापर आपणसाथी तेणु डेरी नक जल्दी जल्दी भिडटी को लाइक कर दिंतु चैनल को सब्सक्राइब कर दिंतु। तो आज सेमती रोचे गोटे ग्रेट न्यूज गोटे बहुत ही बढ़िया आपणकर स्कॉलरशिप रोच देखु एवे देखी किसी समय पूर्व आपको भिड अपलोड करी ओडिशा विद्यारत्न संबंधित तो वर्तमान भी सेमती गोटे बढ़िया अच्छी आपणकर आपंथे आम ओडिशा रे आमर मुख्यमंत्री श्रीजुक्त नवीन पट्टनायक महोदय आरंभ करोजना जोटा कि कृषि कृषक मानक गोटे सुंदर पदक्षेप से देखती कृषक मानक पाखक किसी सहयोग स्वरूप से किसी जोगे पाँच चाष कार्यपाई किसी अर्थ जगह कृषि उपकरण भी दौरान धान बा जो चाष हो से मंजी भी जोगे पार्टी तो संपर्कित तो आउ गोटे बेस्ट न्यूज देखते कौन ना कालिया छात्रवृत्ति योजना बुझेगा क्या मिल किए पूर्व यथाशीघ्र देखनी आयार करनी देखु कालिया कृषि कले उन्नत सकल कृषि कले उन्नत सकल उन्नति ये हूँ कालियार थीम कृषि कले उन्नत सकल उन्नति कालिया योजना ये हूँ थीम देखु कौन दे कालिया छात्रवृत्ति पिला उन्नत भविष्य तेज देखु आज नुआ अपडेट आसी कालिया छात्रवृत्ति कौन कालिया छात्रवृत्ति पिला उन्नत भविष्य ओके डिटेल्स देखिए आम कालिया छात्रवृत्ति कौन क्यों अप्लाय करेंगे किभली अप्लाय करेंगे समय केबे रोची आपण अप्लाय करें कि नहीं यदि अप्लाय करें कौन कौन डॉक्यूमेंट मगोच सबू आपण को मुझेमी देखु प्रथम रु शेष पर्यटन गोटी गोटी करी कालिया छात्रवृत्ति 2022-23 शिक्षा वर्ष ऑनलाइन आवेदन समय सीमा देखु 1 December-31 December 2022 वर्तमान सुधा आपणकर ऑनलाइन आवेदन आरंभ हो गला जेहेतु आज हूँ 2 December तेणु 31 December पर्यंत आपण अप्लाई करि पारिबे यथाशीघ्र डेरी न करी अप्लाई करि नियंतु ओके केमिति अप्लाई करिवे मु आपनको जणौची भिडियोटी को शेष पर्यंत देखंतु जानिबे कि बहे अप्लाई करिवे जदिबा आपणकर किछि प्रॉब्लम होची अप्लाई करि पाउ नहाते किछि सहयोग दरकार पडुची मत आप कंटाक्ट करेंगे किंवा डॉक्यूमेंट सब मत पठे दिंतु मुझे अप्लाई कर पठेदेवि किसी असुविधा हेनी पूरा सिक्रेट रोके ना ओके देखु तो योग्य छात्र छात्री आवेदन करूँ ये आप पोर्टाल कालिया छात्रवृत्ति पोर्टाल हूँ HTTP://scholarship.odisha.gov.in यही लिंक मध्यम आवेदन करेंगे ये लिंक टी आम डिस्क्रिप्शन में पाइबे ओके अच्छा ता देखु ताको मुझे जनइबी केमी अप्लाई कर देखते योग्यता कौन रोच कत समय सीमा देखते हम देखा आवश्यक योग्यता क्यों मैंने अप्लाय करेंगे देखो आम मुख्यमंत्री श्रीजुक्त नवीन पट्टनायक छवि मध्यम लोक मानक उत्साहित करिया योजन अंतर्भुक्त होता क्षुद्र और नाममात्र चाषी भागचाषी और भूमिहीन संतान सतति जो मैंने देखते प्रथम ये प्रथम प्रथम सर्त हो जो मैंने कालिया योजना अंतर्भुक्त होते जो मैंने कालिया योजना लाभ उठाई पार्टी क्षुद्र नाममात्र चाषी भागचाषी और भूमिहीन संतान सतति से ही अप्लाय करें बुझे
ଆପଣ ଯଦି କାଳିଆ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି ତାହେଲେ ଆପଣ ବି ଆପ୍ଲାଏ କରିପାରିବେ। କେଉଁ ପିଲାମାନେ ଆପ୍ଲାଏ କରି ଦେଖନ୍ତୁ, ରାଜ୍ୟର ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ଆଇଟିଆଇର ବିଦ୍ୟାର୍ଥୀ। ରାଜ୍ୟର ସରକାରୀ ମହାବିଦ୍ୟାଳୟ ହେଉ କି ବିଶ୍ୱବିଦ୍ୟାଳୟ ହେଉ କି ଶିକ୍ଷାନୁଷ୍ଠାନ ହେଉ, ଆପଣଙ୍କର କ୍ଲାସ୍ ୱାନ୍ରୁ ଆରମ୍ଭ କରିକି ମହାବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ, କିମ୍ବା ଯେଉଁମାନେ ସ୍ନାତକ ପାଠ ପଢ଼ୁଛନ୍ତି, ଯେଉଁମାନେ ଡିପ୍ଲୋମା କରୁଛନ୍ତି କିମ୍ବା ଆଇଟିଆଇ କରୁଛନ୍ତି, ସମସ୍ତ କ୍ଷେତ୍ରରେ ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଏଠି ହେଲ୍ପଲାଇନ୍ ନମ୍ବର ଦେଖନ୍ତୁ ଦେଇଛି, ଆପଣ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଯଦି କିଛି ଆପଣ ମୋ ଠାରୁ ସାହାଯ୍ୟ ଚାହୁଁଛନ୍ତି ତାହେଲେ ମୋତେ ଆପଣ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୋର କଣ୍ଟାକ୍ଟ ନମ୍ବର ନୋଟ୍ କରିଦିଅନ୍ତୁ, 8596907859। ଓକେ, ଆପଣ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବି। ଓକେ, ତ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାର ତରଫରୁ ଏଇଠି ଆପଣଙ୍କର ସୂଚନାଟି ଆସିଛି। ଓକେ, ନା ବୁଝିଲା ନା? ବର୍ତ୍ତମାନ ଦେଖିବା ଆପଣ ଡକ୍ୟୁମେଣ୍ଟ କ'ଣ ଦରକାର, କିଭଳି ଆପ୍ଲାଏ କରିବା, ଡିଟେଲ୍ସ ତନ୍ତ ଆମେ ଆଲୋଚନା କରିବା। ଓକେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ ଜାଣିବେ। ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ କରିବେ, ଗୁଗୁଲର ହୋମ୍ ପେଜ୍କୁ ଯାଇକି ଆପଣ କ୍ଲିକ୍ କରିବେ ସ୍କଲାରସିପ୍। odisha.gov.in scholarship odisha.gov.in ଉପରେ ଆପଣ କ୍ଲିକ୍ କଲେ ଓକେ ଆସିଗଲା। ସ୍କଲାରସିପ୍ odisha.gov.in ର ଷ୍ଟେଟ୍ ପୋର୍ଟାଲ, ସ୍କଲାରସିପ୍ ପୋର୍ଟାଲ ଆସିଗଲା। ଓକେ, ସେଠି ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଯେ ଲିଙ୍କ୍ଟି ଚାହୁଁଛନ୍ତି ଆମ ଡେସ୍କ୍ରିପ୍ସନ୍ ବକ୍ସରେ ପାଇଯିବି, ଆପଣଙ୍କୁ ଲିଙ୍କ୍ଟି ମୁଁ ଦେଇଦେବି। ଓକେ, ଡୋଣ୍ଟ ୱରି। ଆଚ୍ଛା, ଦେଖନ୍ତୁ ଏଠି ଆସିଗଲା ଆପଣଙ୍କର, ଦେଖନ୍ତୁ ହୋମ୍ ପେଜ୍ ଆସିଗଲା। ଆସିଗଲା ପରେ ଦେଖନ୍ତୁ ଆମେ କ'ଣ କରିବେ ନା, ଏଠି ଦେଖନ୍ତୁ ଆପଣଙ୍କ ସ୍କଲାରସିପ୍ ଆପ୍ଲାଏ କରିବାର ଅଛି ନା, ତ ଦେଖନ୍ତୁ କେଉଁ ସ୍କଲାରସିପ୍ ମୁଁ କହୁଛି ନା, କାଳିଆ ସ୍କଲାରସିପ୍। ଓକେ, ତ କାଳିଆ ସ୍କଲାରସିପ୍ ଆମେ ଦେଖିବା, ଦେଖନ୍ତୁ ଏଠି ଆପଣ ସବୁଗୁଡ଼ା ଇନଫର୍ମେସନ୍ ପାଇଯିବେ। ଆମେ କାଳିଆ ସ୍କଲାରସିପ୍ କେମିତି ଆପ୍ଲାଏ କରିବା ଦେଖନ୍ତୁ ଆଗେ, ଦେଖନ୍ତୁ ଏଠି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ହୋମ୍ ପେଜ୍କୁ ଗଲା ପରେ ଆମେ ଦେଖିପାରିବା, ଦେଖନ୍ତୁ ଏଠି ଅଛି ଚେକ୍ ସ୍କିମ୍ ଆଣ୍ଡ ଏଲିଜିବିଲିଟି। ଆମେ ଦେଖିବା କାଳିଆ ଯୋଜନା, ଯେଉଁ ଆମେ କାଳିଆ ଛାତ୍ରବୃତ୍ତି ଯେଉଁଠି ପକାଇବାକୁ ଚାହୁଁଛନ୍ତି ତା'ର ଏଲିଜିବିଲିଟି କ'ଣ ରହୁଛି, ଆଉ କେଉଁମାନେ ଆପ୍ଲାଏ କରିବେ, ଡିଟେଲ୍ସ ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ ଦେଖନ୍ତୁ ଏଠି ଆପଣଙ୍କ ଫାର୍ଷ୍ଟ ଅଛି ଏଇଟା, ଦେଖନ୍ତୁ ଉପରେ ଅଛି ଡିପାର୍ଟମେଣ୍ଟ ଆଗ୍ରିକଲଚର ଆଣ୍ଡ ଏଫି ଡିପାର୍ଟମେଣ୍ଟ କାଳିଆ ସ୍କଲାରସିପ୍। ଦେଖନ୍ତୁ ଭିଉ ଏଲିଜିବିଲିଟି, ଆମେ ଭିଉ ଏଲିଜିବିଲିଟି କ୍ଲିକ୍ କରିବା, ଭିଉ ଏଲିଜିବିଲିଟି ଉପରେ କ୍ଲିକ୍ କଲି। ଓକେ, ଆମେ ଏଲିଜିବିଲିଟି ଚେକ୍ କରିବା, ଦେଖିବା ଆମେ କ'ଣ କ'ଣ ଏଲିଜିବିଲିଟି ଡକ୍ୟୁମେଣ୍ଟ କ'ଣ ଅଛି, ଡିଟେଲ୍ସ ଆମେ ଏବେ ଆଲୋଚନା କରିବା। ଦେଖନ୍ତୁ ଆସିଗଲା କାଳିଆ ସ୍କଲାରସିପ୍, ଯେଉଁଟାକି ଆଗ୍ରିକଲଚର ଆଣ୍ଡ ଏଫି ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ଏକାଡେମିକ 2022-23। ଦେଖନ୍ତୁ କାଟାଗୋରି ଆଗେ ଏସ୍ସି, ଏସ୍ଟି, ଓବିସି, ଏସ୍ସିବିସି, ସେମାନଙ୍କର କ'ଣ କ୍ଲାସ୍ ଦେଖନ୍ତୁ, କେଉଁ କୋର୍ସରେ ନାମ ଲେଖାଇଥିଲେ ସେମାନେ ଆପ୍ଲାଏ କରିପାରିବେ। ଆଗ୍ରିକଲଚର ଆଣ୍ଡ ଏଲେଡ୍ ସାଇନ୍ସ, ଆନିମଲ୍ ହଜବେଣ୍ଡାରୀ, ଆୟୁର୍ବେଦିକ, ଡେଣ୍ଟାଲ ଇଞ୍ଜିନିୟରିଂ, ବିଟେକ୍ କୋର୍ସ, ଫିସରୀ, ଫରେଷ୍ଟ୍ରି, ହୋମିଓପାଥି, ହୋଟେଲ ମ୍ୟାନେଜମେଣ୍ଟ, ଆଇଟିଆଇ, ଆଇଟିସି, ମେଡ଼ିକାଲ, ନର୍ସିଂ, ପାରାମେଡ଼ିକାଲ, ଫାର୍ମାସି, ପଲିଟେକ୍ନିକ, ଡିପ୍ଲୋମା, ତ ଏଇ ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ଡକ୍ୟୁମେଣ୍ଟ କ'ଣ ଆବଶ୍ୟକ ଦେଖନ୍ତୁ, ଆଧାର କାର୍ଡ଼ ଅଫ୍ ଷ୍ଟୁଡ଼େଣ୍ଟ, କାଷ୍ଟ ସାର୍ଟିଫିକେଟ୍ ଅଫ୍ ଦ ଷ୍ଟୁଡ଼େଣ୍ଟ, ରେସିଡ଼େଣ୍ଟ ସାର୍ଟିଫିକେଟ୍ ଅଫ୍ ଦ ଷ୍ଟୁଡ଼େଣ୍ଟ, କପି ଅଫ୍ ପାସ୍ବୁକ୍ ଅଫ୍ ବ୍ୟାଙ୍କ ଆକାଉଣ୍ଟ ୱିଥ୍ ଆକାଉଣ୍ଟ ନମ୍ବର ଆଣ୍ଡ ଆଇଏଫ୍ସି କୋଡ଼୍ ଅଫ୍ ଦ ବ୍ୟାଙ୍କ ବ୍ରାଞ୍ଚ। ତାପରେ ଡକ୍ୟୁମେଣ୍ଟ ହେଉଛି ପାସ୍ପୋର୍ଟ ସାଇଜ୍ ଫଟୋଗ୍ରାଫ୍ ଅଫ୍ ଷ୍ଟୁଡ଼େଣ୍ଟ, ରେସନ କାର୍ଡ଼ ଅଫ୍ ଦ ପ୍ୟାରେଣ୍ଟର ଗାର୍ଡିଆନ, ବେନିଫିସିଆରୀ ଆଇଡ଼ି ଅଫ୍ ଦ ପ୍ୟାରେଣ୍ଟର ଗାର୍ଡିଆନ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅଫ୍ ଦ ଷ୍ଟୁଡ଼େଣ୍ଟ, ମାର୍କସିଟ୍ ଅଫ୍ ଦ ଲାଷ୍ଟ ଏକ୍ଜାମ୍ ପାସ୍ଟ। ଓକେ, ତାହେଲେ ଏଇଟା ମାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି ସେମାନେ କେବଳ ଆପ୍ଲାଏ କରିପାରିବେ। ଇଏ ହେଲା ଡକ୍ୟୁମେଣ୍ଟ ଗଲା। ଓକେ, ତ ଏଇ ଜିନିଷ ଦେଖନ୍ତୁ ନା ଆପଣ, ଇଏ ଗଲେ ଜେନେରାଲ ପିଲାମାନଙ୍କ ପାଇଁ କ'ଣ ରହୁଛି ଦେଖିବା, ଜେନେରାଲ ପିଲାମାନେ ସେ ଏକା ପାଠ ପଢ଼ୁଥିବେ, ଦେଖନ୍ତୁ ସେ ଏକା କୋର୍ସ ରହୁଛି, ଡକ୍ୟୁମେଣ୍ଟ ବି ସେ ପ୍ରାୟ ସେମ୍ ରହୁଛି, ଆଧାର କାର୍ଡ଼, ରେସିଡ଼େଣ୍ଟ ସାର୍ଟିଫିକେଟ, ପାସ୍ବୁକ୍, କପି ବ୍ୟାଙ୍କ ପାସ୍ବୁକ୍, ପାସ୍ପୋର୍ଟ ସାଇଜ୍ ଫଟୋ, ରେସନ କାର୍ଡ଼ ପ୍ୟାରେଣ୍ଟ, ବେନିଫିସିଆରୀ ଆଇଡ଼ି, ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଅଫ୍ ଦ ଷ୍ଟୁଡ଼େଣ୍ଟ, ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ଏ ଜିନିଷ ରହୁଛି, ଇବିସି ପାଇଁ ବି ସେ ସେମ୍ ଜିନିଷ ରହୁଛି।
ତେଣୁ ସବୁ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ପିତାମାତା ଯେଉଁ କାଳିଆ ଯୋଜନାରେ ବେନିଫିଟ୍ ପାଉଥିବେ ସେଇମାନଙ୍କର ପିଲାମାନେ ପକାଇ ପାରିବେ। ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ଏଇଟା ସମସ୍ତେ ପ୍ରାୟ ଆପ୍ଲାଏ କରିପାରିବେ। ଓକେ ନା, ତ ଏଇ ଡିଟେଲ୍ସ ଆପଣ ଦେଖିବାକୁ ଚାହୁଁଛନ୍ତି ଯେ କିଭଳି ଆପ୍ଲାଏ କରିବେ, କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଲଗ୍ଇନ୍ କରିବେ, ଆମକୁ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ। କିଭଳି ଆପ୍ଲାଏ କରିବାକୁ ହେବ, କେମିତି ରେଜିଷ୍ଟ୍ରେସନ୍ କରିବେ, ଲଗ୍ଇନ୍ କରିବେ, ଆପଣମାନଙ୍କୁ ମୁଁ ଜଣାଇଦେବି। ୟା ଛଡ଼ା ଆହୁରି ବି ବହୁତ ଗୁଡ଼ା ସ୍କଲାରସିପ୍ ଦେଖନ୍ତୁ ଆପଣମାନଙ୍କ ପାଇଁ ଅଛି। ଦେଖନ୍ତୁ ଏଠି ଇ ମେଧାବୃତ୍ତି ଗୋଟେ ଅଛି, ପି ଜି ମେରିଟ୍ ବା ଟେକ୍ନିକାଲ୍ ପ୍ରଫେସନାଲ୍ କୋର୍ସ ୟୁ ଜି ମେରିଟ୍ ସେମାନଙ୍କ ପାଇଁ ରହୁଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବିଜୁ ୟୁବସ୍ ସଶକ୍ତିକରଣ ଯୋଜନା ଲାପଟପ୍ ଯୋଜନା ରହୁଛି, ସେଟା ରହୁଛି। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ରହୁଛି, କଳିଙ୍ଗ ଶିକ୍ଷା ସାଥୀ ଯୋଜନା ରହୁଛି, ଲୋନ୍ ସ୍କିମ୍, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ତା ଉପରେ ରହୁଛି। ଲେବର ଆଇସିଏ ଡିପାର୍ଟମେଣ୍ଟ ତରଫରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ରହୁଛି। ଜୁନିୟର ମେରିଟ୍ କ୍ଲାସ୍ 11-12 ରହୁଛି, ଲୋୟର ପ୍ରାଇମେରୀ ମେରିଟ୍ କ୍ଲାସ୍ 3-2 ଇୟର୍ସ କ୍ଲାସ୍ 4-5 ରହୁଛି। ଓକେ, ଦେଖନ୍ତୁ କେତେ ଗୁଡ଼ା ସ୍କଲାରସିପ୍ ଆପଣଙ୍କର ଅଛି। ଆପଣ ଚାହିଁଲେ ବହୁତ ଜିନିଷ ଆପଣ ଆପ୍ଲାଏ କରିପାରିବେ, ଡୋଣ୍ଟ ୱରି, ଆରାମସେ ଆପ୍ଲାଏ କରିବେ। ଦେଖନ୍ତୁ ଆଉ ଯଦି ଯାହା ଦରକାର ଆପଣ ଆମକୁ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଟେଷ୍ଟ ନୋଟିଫିକେସନ୍ ନେଇ ଆସିବି। ୟା ସମ୍ପର୍କିତ ଆଉ କିଛି ତଥ୍ୟ ଚାହୁଁଥିଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି। ବା କିଛି ଭିଡ଼ିଓ ଚାହୁଁଥିଲେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଥ୍ୟାଙ୍କ ୟୁ, ହାଭ୍ ଏ ଗୁଡ୍ ଡେ, ଥ୍ୟାଙ୍କ ୟୁ ସୋ ମଚ୍।